ଆପଣ ମୋ ପଛପଟେ ଦୁବାଇର ସବୁଠୁ ବଡ଼ ବିଗେଷ୍ଟ ଷ୍ଟୋନ୍ ବିଲ୍ଡ ହିନ୍ଦୁ ଟେମ୍ପଲ୍ ଦେଖିପାରୁଥିବେ, ଯେଉଁଟାକି ଦୁବାଇ ଆଉ ଆବୁଧାବି ମଝାମଝିରେ ଅଛି। ଆଉ ଏଇ ଯେତେବେଳେ ଏଇ ମନ୍ଦିରଟା 2024ରେ ଖୋଲା ହେଇଛି, ତ ଏଇ ମନ୍ଦିର ଖୋଲା ହେଲା ପରେ ଦୁବାଇରେ କିଛି ଯେତେବେଳେ ଆନାଉନ୍ସ ହେଇଥିଲା, ତାପରେ କିଛି ଦିନ ପରେ ହିଁ ବାତ୍ୟା ଷ୍ଟାର୍ଟ ହେଇଥିଲା ଏଇଠି, ଆଉ ବହୁତ ସାରା ପାଣି ଭର୍ତ୍ତି ହେଇଥିଲା। କାର୍ ଗୁଡ଼ା ଆପଣ ଦେଖିଥିବେ କି ପାଣିରେ ଭାସୁଥିଲା, ତ ବହୁତ ଡ୍ୟାମେଜ୍ ହେଇଥିଲା ଦୁବାଇ ସିଟି। ତ ତା ଦେହରୁ ଗୋଟେ କଣ୍ଟ୍ରୋଭର୍ସି ବି ଷ୍ଟାର୍ଟ ହେଇଥିଲା କି ନା ଦୁବାଇରେ ହିନ୍ଦୁ ମନ୍ଦିର ହେଲା ବୋଲି ସେ ପରମିସନ୍ ଦିଆହେଲା ବୋଲି, ସେଥିପାଇଁ ଏମିତି ହେଇଛି। କିଛି ଯେଉଁ ମୁସଲିମ ମାନେ ଅଛନ୍ତି ସେମାନେ ବ୍ଲେମ୍ କରିଥିଲେ ଏମିତି, ଆଉ କିଛି ଭିଡ଼ିଓସ୍ ବି ଆସିଥିଲା, ନ୍ୟୁଜ୍ରେ ବି ଦେଖିଥିବେ ଆପଣମାନେ। ତ ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି, ମୁଁ ଲବଙ୍ଗ ଆସ୍ତା। ଆଜି ଆମେ UAEର ସବୁଠୁ ବଡ଼ ହିନ୍ଦୁ ଟେମ୍ପଲ୍ ବୁଲିବା, ତ ଚାଲ ଭିଡ଼ିଓକୁ ଆରମ୍ଭ କରିବା। ସକାଳ ହେଇଯାଇଛି 8:30-9 ବେଳେ ମନ୍ଦିର ଖୋଲିବ, ତ ଏଇନା ମୁଁ ଯାଉଛି, ଆଉ ଏୟାରପୋର୍ଟ ବାହାରେ ଅଛି। ଏୟାରପୋର୍ଟ ଭିତରେ ହିଁ ମୁଁ ଫ୍ରେଶନ୍ ଅପ୍ ହେଲି ଆଉ ଡ୍ରେସ୍ ଚେଞ୍ଜ କଲି, ତ ଏଇନା ଟିକେ ଫ୍ରେଶ୍ ଲାଗୁଛି, ଟିକେ ନିଦ ରହିଛି, ତଥାପି ଏଇନା ଯିବା। ସୋ ୱେଲକମ୍ ଟୁ ଆବୁଧାବି, କାଲିବତରୁ କହୁଛି, ବଟ୍ UAE ଅଲସୋ। ତ ଆବୁଧାବି ଫାର୍ଷ୍ଟ ଡେ ଆଜି ମୋର, ଆଉ ଲାଷ୍ଟ ଡେ ବି, ପ୍ରଥମ ଦିନ ଆଉ ଶେଷ ଦିନ। ତ ଏଇନା ମନ୍ଦିର ଯିବା, ତଳକୁ ଯିବା, ଏଇଠୁ ଲିଫ୍ଟ ନେଇକି ବସ୍ ଧରିବା, ବସ୍ ୟା ଟ୍ୟାକ୍ସି ଯାହା ହେଲେ। ଟ୍ୟାକ୍ସିରେ ଟିକେ ଆକ୍ଚୁଆଲି UAEରେ ଟିକେ ଏକ୍ସପେନ୍ସିଭ, ତ ସେଥିପାଇଁ ମୁଁ ଭାବୁଛି ଇଏରେ ଯିବା, କ'ଣ ସେଇଟା କୁହନ୍ତି, ବସ୍ରେ ଯିବା, ବସ୍ ପାସ୍ ଯେମିତି କାଲି ମୁଁ ବନେଇଥିଲି। ତ ଚାଲ ଯିବା ଆଉ ଯାଇକି ପହଞ୍ଚିବା, ଏଇଠୁ 22 କିଲୋମିଟର ଡିଷ୍ଟାନ୍ସରେ ଅଛି, ସିଟିରୁ ଟିକେ ଦୂରରେ, ମାନେ ଦୁବାଇ ଆଉ ଆବୁଧାବି ମଝିରେ ଅଛି ସେ ଟେମ୍ପଲ୍ଟା। ତ ଯିବା ଚାଲ ଦେଖିକି ଆସିବା କେତେ ବଡ଼ ମନ୍ଦିର ବନା ହେଇଛି। ଆଜି ତ ଯେଉଁ ମନ୍ଦିର ପାଇଁ ବସ୍ ବନ୍ଦ ଥିଲା, ଆଉ ମୁଁ ଏୟାରପୋର୍ଟରୁ ଓଲ୍ଟା ରୋଡ଼କୁ ପଳେଇ ଯାଇଥିଲି, କାହିଁକି ନା ମୋ ପାଖରେ ଇଣ୍ଟରନେଟ୍ ନଥିଲା। 50 କିଲୋମିଟର ଡିଷ୍ଟାନ୍ସ ପାଖାପାଖି ମନ୍ଦିର ପାଖକୁ ପହଞ୍ଚିଲୁଣି ଆମେ। ତ ଏଠି ଗୋଟେ ବିହାରର ଭାଇ ଅଛନ୍ତି, ଆଉ କ'ଣ ନାମ କିଆ? ଆରିଫ, ମହମ୍ମଦ ଆରିଫ। ମହମ୍ମଦ ଆରିଫ, ତ ଇଏ ଭାଇ ମୋତେ କହିଲେ ଚାଲ ତତେ ଛାଡ଼ିବି, ତାହେଲେ ଛାଡ଼ିଦେବି। ତ ତାଙ୍କ ସହିତ କଥାବାର୍ତ୍ତା ହେଇକି ଆସିଲି, ଛାଡ଼ିଦେବି ମାନେ କ'ଣ, ଟିକେ ବହୁତ ତାଙ୍କୁ ଦେଇତେ ପଡ଼ିବ, ବଟ୍ ସେ ଆଣିକି ଛାଡ଼ିଦେଲେ ଗଲାବେଳେ ଅଲଗାରେ ଯିବି। ତ ସେଇଆ ହିଁ 11 ପାଖାପାଖି ହେଇଗଲାଣି, ଆଉ ମନ୍ଦିରଟା ବହୁତ ହାଇୱେ ସାଇଡ଼ରେ ଅଛି, ବଟ୍ ବହୁତ ଇଏ କ'ଣ ସେଇଟା ଦୂରରେ ଅଛି, ମଝାମଝି। ଇଏ କାହା ପାଇଁ ମନ୍ଦିର ଟେମ୍ପଲ୍ ପ୍ରପର୍ ଆଡ୍ରେସ୍? ସୁହାନ ମେ ହେ, ଦୁବାଇ ଔର ଆବୁଧାବି କେ ବର୍ଡର ପେ। ଏହା ସେ ଦୁବାଇ କେତେଟା ଦୂର? ଦୁବାଇ ବି ଏତନା ହି ଦୂର ପଡ଼େଗା, 50 କିଲୋମିଟର। 50 କିଲୋମିଟର, ଓକେ ଓକେ ଓକେ। ଔର ଏହା ସେ ଏୟାରପୋର୍ଟ କେତେଟା ଦୂର? ଏୟାରପୋର୍ଟ ପଡ଼େଗା ଆପକା 30-40 କିଲୋମିଟର ପଡ଼େଗା। ଓକେ, ତ ଥ୍ୟାଙ୍କ ୟୁ ଭୟା ଛୋଡ଼ନେ କେ ଲିଏ। ତ ଭୟାକୁ ବୋଲ ରହା ଥା କି ୱେଟ କରିବେ ଆପ ଥୋଡ଼ା, ମୁଁ ଭି ରିଟର୍ନ ଯାଉଙ୍ଗା। ତ ଦେଖତେ ହୁଁ ୟହାଁ ସେ ଏୟାରପୋର୍ଟ କା ବସ୍ ତ ଥୋଡ଼ା ବହୁତ ଦିଖାଇ ଦେ ରହା, ବସ୍ ହେ ତ ମିଲ ଯାଏ ତ ବସ୍ ସେ ରିଟର୍ନ ଯାଏଙ୍ଗେ, ନହିଁ ତ ଦେଖତେ ହୁଁ କ୍ୟା ହୋ ରହା ହୈ। ଚଲିଏ ଭୟା, ଥ୍ୟାଙ୍କ ୟୁ। ଗୋଟେ ଲୋଚା ହେଇଗଲା ଆସିକି ପହଞ୍ଚିଲି, ବଟ୍ ଆକ୍ଚୁଆଲି ମନ୍ଦିରକୁ ଏଣ୍ଟ୍ରାନ୍ସ ଏଣ୍ଟ୍ରି ମୋତେ ମିଳୁନି। ଆଉ ଏଣ୍ଟ୍ରି ବେଳେ ଏଇଠି ଗୋଟେ କ୍ୟୁ ଆର୍ କୋଡ଼୍ ଅଛି, ଯେଉଁଥିରେ କି ଆପଣ ଟୁରିଷ୍ଟ ଭିଜିଟ୍ ଆସିଛନ୍ତି ବୋଲି ଗୋଟେ ରେଜିଷ୍ଟ୍ରେସନ୍ କରତେ ପଡ଼େ, ତାପରେ ଆପଣ ଯାଇକି ଏଣ୍ଟ୍ରି ନେଇପାରିବେ। ଆଉ ସବୁଠୁ ମେନ୍ କଥା, ମୋର ଏଇ ବଡ଼ ବ୍ୟାଗ୍ଟା ଅଛି, ଏଇଟା ନେଇତେ ଦେଉନାହାନ୍ତି, ତାପରେ କ୍ୟାମେରା ଇଜ୍ ନଟ୍ ଆଲାଉଡ଼୍ କହୁଛନ୍ତି। ତ ଦେଖିବା ମୁଁ କ'ଣ କରିକି ଭିଡ଼ିଓ ବନାଉଛି, ବଟ୍ ମୋତେ ଇନଫର୍ମେସନ୍ ଦେବାର ଅଛି। ଆଉ ମୁଁ ଆକ୍ଚୁଆଲି 200-300 ଦିନ ଏଇ ମନ୍ଦିରକୁ ଦେଖିବି ବୋଲି ଆସିଥିଲି, ତ ଖର୍ଚ୍ଚ କରିଛି, ତ ନିହାତି ତ ମୁଁ ଭିଡ଼ିଓ ବନେଇକି ଇନଫର୍ମେସନ୍ ଆଟଲିଷ୍ଟ ଦେଇକି ଯିବି। ତ ଦେଖୁଛି କ'ଣ କରୁଛି, ଭିତରକୁ ଯାଇପାରୁଛି କି ନାହିଁ। ଆପଣ ଦେଖିପାରୁଥିବେ ଏଇଠି କେତେ ସାରା ବସ୍ ଲାଗିଛି, ଏଗୁଡ଼ା ସବୁ ଟୁରିଷ୍ଟ ବସ୍। ତ ବହୁତ ମାତ୍ରାରେ ଟୁରିଷ୍ଟ ଆସୁଛନ୍ତି, ମାନେ ଯେମିତି ଆମ ପୁରୀକୁ ଯେତେ ଲୋକ ଆସନ୍ତି ସେତେ ଲୋକ ଆପଣ ଭିଡ଼ିଓ ଦେଖିପାରୁଥିବେ। ତ ଅଲମୋଷ୍ଟ ମୁଁ ଠିଆ ହେଲା ଭିତରେ 10-15 ବସ୍ ଆସିକି ଯାଇସାରିଲାଣି, ତ ଆପଣ ବୁଝିପାରୁଥିବେ କେତେ ଦର୍ଶକ ଏଇଠି ଆସୁଛନ୍ତି, ଯେଉଁ ଶ୍ରଦ୍ଧାଳୁ ଆସୁଛନ୍ତି ଏଇଠି ଦେଖିବା ପାଇଁ। ଆମେ ହିଷ୍ଟ୍ରିକୁ ଯିବା ଆଉ ଇନଫର୍ମେସନ୍ ଆପଣଙ୍କୁ ଦେବା ପାଇଁ ଚାହିଁବି, ମନ୍ଦିର ପଛର ଯେତେ ସାରା କଥା ଅଛି। ତ 2015ରେ ଆମର ପ୍ରାଇମ୍ ମିନିଷ୍ଟର
2015 आम प्राइम मिनिस्टर यूएई आसते सेतेबेले एक्चुअली एटिकार जो किंग अच्छी सी तुमको 27 एकड़ जमी गिफ्ट देते तापर ठू मंदिर आरंभ स्टार्ट होता 2018 बेलू तापर 2024 फेब्रुवारी मासरे नरेंद्र मोदी आसिक यार इनोग्रेसन करते 2024 मार्च मासरे मंदिर जो दर्शन पाई परमिशन दिया दिखाई सब समस्त आसिक दर्शन करें दुमास ही आबि किसी कम चली तो कम कम्प्लीट होनी कम कम्प्लीट होगापर आ सुंदर हो तो ये जगन्नाथ रथयात्रा है सब जिते सारा मानने एक्चुअली पूजा पाठ हम सब ये हम आईटा गोटे स्वामीनारायण टेम्पल जमी आप केनिया भी देखेली सब कंट्री ही स्वामीनारायण टेम्पल थाए तो सेमती अच्छी आई मंदिर को एक्चुअली जमी आप देखिए कि आप गोटे मुसलिम किंग एक्चुअली गोटे हिंदू को हिंदू मंदिर पर जमी गिफ्ट देते 27 एकड़ तापर गोटे ख्रीन यार जो आर्किटेक्चर डिजाइनर थे से गोटे ख्रीन थे आउ जे सिख थे जी कि एक्चुअली पूरा कंट्राक्ट पूरा मंदिर को तैयारी करते जो जो बिल्ड करते आ सबू देशर पथर जमी राजस्थान रू पथर आ बहुत सारा सब रिलीजियस लोक मिसिकी अलग अलग रिलीजियस लोक मिसिकी मंदिरटा को बिल्ड करते तो सहीटा ही खुशी लगे आजिका डेट्रे सब कंट्री में मंदिर होट कि लोक तथा एवं एक्चुअली कंट्रोवर्सी क्रिएट करती कि एपाई एटा है सेटा है तो सेमती किसी ना तो खुशी लगुच कि हाँ आगुरु भी हिंदू मंदिर एमती न जमी मुझ स्टार्टिंग कहली कि हिंदू मंदिर फास्ट हिंदू मंदिर सेमती ना यूएई रे बहु यूएई रे सबू जगार दुबई रे बहुत छोट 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 जगार मंदिर अच्छी गुरुद्वारा अच्छी बट एटा जो कौन कहते पूरा स्टोन बिल्ड पूरा प्रॉपरली जो डेडिकेटेडली गोटे मंदिर ये मानने हाँ डेडिकेटेडली गोटे मंदिर होती स्टोन फास्ट स्टोन बिल्ड मंदिर कह मैंने आरंभ रू करी ये करके आउ सब गुड़ा छोट छोट थी बट छोट हो कि बड़ हो मंदिर तो गोटे हो गला किंतु टिके दूर रे अच्छे आओ एक्चुअली मंदिर हाइट हूँ 108 फुट तार टेम्परेचर पाखापाखि 50 पहुँचला तो बाहर गरम रे ये हूँ आ मत भितर को जीवापी बैग बैग एक्चुअली मो पाखे गाड़ी थी गाड़ी बैग रखी जाती बट समस्ते जाऊँ मुझे जापरि तो कौन करवा ये कष्ट कलापर तो नेक्स्ट टाइम जिते आसवि मेक् स्योर कि जो मैंने भी आपंट बड़ बैग किसी आने छोट बैग आने आदि गाड़ी फाड़ी अच्छे तो रखिदेवे आसिकी प्रथम आप गोटे अच्छी क्यू आर कोड स्कैन करके आपको टिकेट करते पड़े टिकेट कलापर आप मैंने अनलाइन विजिट पाई बुकिंग करते हुए तापर जाट करें तो सेमती अच्छी तो आडवांसली केमती आप बुक करेंगे आपंकर भिजिट से देखने तो पैसा पड़ ची फ्री पड़ ची तो एक्चुअली बुक करनी तो मो वाईफाई चलानी मुझे सेमती जा मत छाड़ कहीं एकला थी तो आप फैमिली सागर कि कमी जैक मेम्बर आस मेम्बर ना आउ डिटेल्स देखिए आसपारे तो चलो मतलब लगुच बेटर हम कि गोटे दुई मस पर आसवे आ मंदिर पूरा कम्प्लीट हो बट 27 एकड़ अराउंड मंदिर होती और बहुत खाली जगह जगटा पाखे मार्केट फार्केट ना शुष लगे पा कौट पी जापरि ये मंदिर आपटे गाड़ी पार्किंग एरिया अच्छे देख पार्थ कैसे सारा गाड़ी मुझ गाड़ी खोजुचना फेरिकी जी बट सबू ठीक अच्छे भिड़ अच्छी दर्शन करने लोक आट बैग जो मैंने कौन से बैग रखापी किसी जगह ना ये जमी आम पूरी मंदिर जी आप जोता रखापी बैग रखापी सबकि मिलजि तो ये कि ना सेमती का सुविधा टे दुख लगेगा एत दूर एत कष्ट करके आसला रात नौ शुक ये करण कर भगवान ही चाहना भितर धर कह 27 एकर भितर हिंदू कम्युनिटी सेंटर अच्छी तापर ये जो मैंने फूड करिडोर जमीक फूड करिडोर ना कौन कहते हैं जमीक आम प्रसाद बंटा जाए से भाया अच्छी प्रसाद भी मिले समस्त तापर ये हिंदू कम्युनिटी मैंने बागर फागर भी हो पार बहुत सारा जिते सारा फेस्टिवल अच्छे सब ये सेलिब्रेट करेंगे बहुत बड़ एरिया तो मुझे भिजिट करें मुझे देखिपाले से मत दुख लगुच एक्चुअली रीजन कौन मुझे जानी बट मंदिरटा को एत रेगिस्तान मझे बनई मैंने हाईवे अच्छे ठीक अच्छे मानने दुबई आबुधाबी मजा मझे यानी तो मानने यहाँ चिंता अच्छे कि आबुधाबी लोक दुबई लोक आसिक मजा मझे पड़ू या कौन रिजन मुझे किसी बुझी पारे भाई पूरा रेगिस्तान किसी ना मैंने पाई एना शोषा लगता गोटे दुकान पाइले तो इतना इतना मतलब खाली जगह में टेम्पल क्यों बनाया भाई हाँ इतना खाली जगह में बना दिया इधर बना दिया तो आदमी का भीड़ ज्यादा होगा शायद आदमी ज्यादा होगा इस वजह से अच्छा भीड़ भी होगा ना ऐसा के लिए अच्छा अच्छा जो अच्छे एरिया है उसमें इसके लिए अच्छा तो उसे कहो जल्दी भीड़ पड़ो हो बस इतनी भाई
ତା'ର ତ ବୋର୍ଡିଂ ପାସ୍ ଥିଲା ସିଙ୍ଗଲ ପିଆନରେ, ଏକାଚିକା ବୋର୍ଡିଂ ପାସ୍ ଦେଇଦିଅନ୍ତି, ଖାଲି ସିକ୍ୟୁରିଟି ଚେକ୍ ଇନ୍ କରିକି ଭିତରକୁ ଆସିଲି। ଆଉ ଏଇନା ଖୋଜୁଛି ଇତିହାଡ଼ର ଲାଉଞ୍ଚ। ତ ଇଣ୍ଡିଆରେ ହିଁ ମୁଁ ଯେତେଥର ଲାଉଞ୍ଚ ଆକ୍ସେସ୍ କରିଛି ଇଣ୍ଡିଆରେ କରୁଛି, ମୁମ୍ବାଇରେ ଥରେ କରିଥିଲି ଏଠି, ତ ଇଣ୍ଡିଆ ବାହାରେ କରୁନି। ତ ଆଜି ଫାର୍ଷ୍ଟ ଟାଇମ୍ ଇଣ୍ଡିଆ ବାହାରେ ଲାଉଞ୍ଚ ଆକ୍ସେସ୍ କରିକି ଯଦି ହେଲା ଖାଇବା, ଏଇନା ଆଜି ବହୁତ ଟାଇମ୍ ଅଛି, ତ ଚାଲ ଯିବା। ସୋ ଫାଇନାଲି ମୋର ଏଇଠି ଖାଇବା ପଳେଇ ଆସିଛି ଟେଣ୍ଟାଣାନ୍ ବିରିୟାନୀ। ମୁଁ ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଏୟାରପୋର୍ଟ ଭିତରକୁ ଆସିଛି। ହେଲା କି ଏଠି ମୋ କାର୍ଡ଼ ଆକ୍ସେସ୍ ନେଲେନି, କ'ଣ ପାଇଁ ନେଲେନି ମୁଁ ଜାଣିନି, ବଟ୍ ନେଲେନି। ତ ସେଥିପାଇଁ ଏଠି ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଥିଲା, ତ ଖାଇତେ ଆସିଛି। ଏହାର କଷ୍ଟ 1400 କେତେ, ସରି 65 ଦିରାମ କାଲକୁଲେସନ୍ କରିଦିଅ, 1400-1500 ହେଉଛି। ତ ଭୋକ ଲାଗୁଛି, ତ କ'ଣ କରିବା, ଖାଇତେ ପଡ଼ିବ ବାଧ୍ୟକୁ। ଆଉ ଅଲଗା ଜିନିଷ ଖାଇଥିଲେ ବି ସେଇ ସେମ୍ ପ୍ରାଇସ୍ ପଡ଼ିଥାଏ, ତା'ଠୁ ବେଟର୍ ଭାବିଲି କି ବିରିୟାନୀ ନହେଲେ ଭେଜ୍ କ'ଣ ଗୋଟେ ଖାଇଦେବି। ଆଉ ତ ଆଜି ଦିନଟା ହିଁ ଖରାପ ଯାଉଛି, ଖରାପ ତ ନୁହଁ, ଭଲ ହିଁ, ଏଇଗୁଡ଼ା ପାର୍ଟ ଅଫ୍ ଲାଇଫ୍। ମାନେ ମୁଁ ମନ୍ଦିର ଯାଇଥିଲି, ମନ୍ଦିର ଖାଇବୁଲି ଭାବୁଥିଲି, ଖାଇପାରିଲିନି, କାଲି ମୋତେ ହୋଟେଲ୍ ମିଳିଲାନି, ଆଜି ମୋତେ ଲାଉଞ୍ଜରେ ଆକ୍ସେସ୍ ମିଳିଲାନି, କାଲି ମୋତେ ଲାଉଞ୍ଜରେ ଆକ୍ସେସ୍ ମିଳିଥିଲା, ଖାଇବା ପାଇଁ ଟାଇମ୍ ମିଳିଲାନି। ତ କ'ଣ କରିବା, ଦିଅ ଏଇନା ପଇସା ଦେଇକି ଆଣିଛି, ତ ଏଇଟାକୁ ଖାଇଦେବା, ଖାଇକି ଆରାମସେ ଯାଇକି ରେଷ୍ଟ କରିବା। ଆହୁରି 1.5 ଘଣ୍ଟା ଅଛି ଫ୍ଲାଇଟ୍ ପାଇଁ, ମୋର ଯେଉଁ ନେକ୍ସଟ ଫ୍ଲାଇଟ୍ ଅଛି, ଆଉ ଖାଇକି ବାହାରିବି ନେକ୍ସଟ ଫ୍ଲାଇଟ୍ ପାଇଁ। ତ ଏଇ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, କମେଣ୍ଟ କରିକି କୁହ ଭିଡ଼ିଓ କେମିତି ଲାଗିଲା। ଦେଖା ହେବ ନେକ୍ସଟ ଭିଡ଼ିଓରେ ବହୁତ ଜଲ୍ଦି, ନେକ୍ସଟ ଭିଡ଼ିଓରେ ଡାଇରେକ୍ଟ ରଷିଆ। ତ ଚାଲ ନେକ୍ସଟ ଫ୍ଲାଇଟ୍ ଜର୍ଣ୍ଣି ବି ଏନ୍ଜୟ କରିବା, ଆଉ ରଷିଆରେ ପହଞ୍ଚିବା। ତ ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।